ବ୍ରହ୍ମପୁର କୋପରେଟିଭ୍ ଅର୍ବାନ୍ ବ୍ୟାଙ୍କ ସଭାପତି ହେଲେ ଆର୍ ମୁରଲୀ ମୋହନ। ଆଜି ବ୍ରହ୍ମପୁରର ଅର୍ବାନ୍ ବ୍ୟାଙ୍କର ସଭାପତି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆର୍ ମୁରଲୀ ମୋହନ ବିଜୟ ଲାଭ କରିଛନ୍ତି। ଆଜିର ନିର୍ବାଚନରେ 14 ଜଣ ନିର୍ଦ୍ଦେଶକ ସେମାନଙ୍କର ଭୋଟ୍ ପ୍ରଦାନ କରିଥିଲେ। ତେବେ ଏହା ପୂର୍ବରୁ ସମସ୍ତ ନିର୍ଦ୍ଦେଶକଙ୍କୁ ନେଇ ଏକ ବୈଠକରେ ମୁରଲୀଙ୍କ ନାମ ସଭାପତି ପାଇଁ ସ୍ଥିର କରାଯାଇଥିଲା। ବ୍ରହ୍ମପୁର ସହରରେ ଥିବା 42 ୱାର୍ଡର 15 ଜୋନ୍ ମଧ୍ୟରୁ 14 ଜଣ ନିର୍ଦ୍ଦେଶକ ରହି ମୁରଲୀଙ୍କୁ ନିର୍ବାଚିତ କରାଇଥିଲେ। ଆଜିର ଅନୁଷ୍ଠିତ ନିର୍ବାଚନରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ ପଟ୍ଟନାୟକ ଓ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଉପସ୍ଥିତ ରହି ମୁରଲୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଟି କିଶୋର, ନିର୍ଦ୍ଦେଶାଳୟ ଟୁନା ପଟ୍ଟନାୟକ, ଲିଲି ବେହେରା, ସନାତନ ସାହୁ ଏବଂ ପ୍ରମିତା ବେହେରା ସମେତ 14 ନିର୍ଦ୍ଦେଶକ ସାମିଲ ରହିଥିଲେ। ପ୍ରମୁଖ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ତା ସହିତ ଆମ ଚନ୍ଦ୍ରଶେଖର ସାହୁ ମହୋଦୟ, ମେୟର ମହୋଦୟ ସଂଘମିତ୍ରା ଦଳ ଏବଂ ସମସ୍ତ କାର୍ଯ୍ୟକ୍ରମମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଦଳ ତରଫରୁ ନିଷ୍ପତ୍ତି ହୋଇଛି। ମୁଁ ଜଣେ ଦାଖଲ କରୁଛି ଜୋନ୍ରୁ ଆମର 14 ଜଣ ଡାଇରେକ୍ଟର ଅଛନ୍ତି। ଗୋଟେ ଜୋନ୍ରେ ଆମର ସେଇଟା ନୋମିନେସନ୍ ରିଜେକ୍ସନ୍ ହେଇଯାଇଥିଲା, 13 ବାକି 14 ଜୋନ୍ରେ ଇଲେକ୍ସନ୍ ହେଇଥିଲା। 14 ଜୋନ୍ରେ ଆମର 14 ଜଣ ଡାଇରେକ୍ଟର ଅଛନ୍ତି। ଆଜି ଦଳର ନିଷ୍ପତ୍ତି କ୍ରମେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ସମସ୍ତେ ଆଜି ଆମକୁ ଜଣେ ପ୍ରେସିଡେଣ୍ଟରେ ଧନ୍ୟବାଦ ନିଷ୍ପତ୍ତି ବିଧାୟକ ଏମ୍ପି ସାଂସଦ ଏବଂ ଆମର ମୁଖ୍ୟ ଦଳ ଏବଂ ସହଯୋଗ କରୁଥିବା ସମସ୍ତ ବଡ଼ ଭାଇ ଏବଂ ଅନ୍ତ ଦଳ ସମସ୍ତ ସାର୍ କ'ଣ କହିବେ ଆଜି ନିର୍ବାଚନ ଶେଷ ହୋଇଛି କ'ଣ କହିବେ ଆର୍ବାନ୍ ବ୍ୟାଙ୍କର ଆଜି ଇଲେକ୍ସନ୍ ତା ସହିତ ମାନେ ଡାଇରେକ୍ଟର ତଥା ବଂଶଧାରକ ମାନେ ଭୋଟର ନବୀନ ପଟ୍ଟନାୟକ ମାନେ ଧନ୍ୟବାଦ କାହିଁକି ସେମାନେ ସେ ଅରୁଣ ବ୍ୟାଙ୍କକୁ ନିଜ ଉପରକୁ ନେବେ ଶେଷ ସ୍ଥାନ ଅଧିକାର କରିବ ଓଡ଼ିଶାରେ ଯେତେ ଭଲ ଭଲ ବ୍ୟାଙ୍କ ଅଛି ବ୍ୟାଙ୍କ ଅଛି ମାନେ ଅଜିତ ଅତୀତରେ ବହୁତ ଲାଭ କରିଛି ତାଙ୍କ ନେତୃତ୍ୱରେ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ ଖବର।